65 ବର୍ଷିଆ ବୁଢ଼ୀକେ 25 ବର୍ଷିଆ ପିଲା କେନ୍ତା କରି ଗେହେଇଛେ ଯେ ଇ ଷ୍ଟୋରିରେ ଆପଣମାନେ ଶୁଣେଇ ପାରିବେ। ହ୍ୟାଲୋ ଭାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ପକେଟ୍ ଏଫ୍ଏମ୍ ଓଡ଼ିଆକେ। ଆଜିର ଗୋଟେ ନୂଆ ଭିଡ଼ିଓ ଅଛି ଯେନ୍ଟାକି ଆପଣଙ୍କର ବାଣକେ ଆରୁ ପୁଇତକେ ଖଚ ଖଚେଇ ଦେବା। ଘୁଟୁପାଲି ବୋଲି ଗୋଟେ ଗାଁଟେ ଅଛି, ଆର୍ ସେ ଘୁଟୁପାଲି ଥିନ୍ ଟେଙ୍ଗନୁ ବୋଲି ଗୋଟେ ପିଲାଟେ ରହିସି। ସେ ପିଲାକେ ଆଜକେ 25 ବର୍ଷ ହେଲାନ, ଆର୍ ସେ ଖୁବ୍ ଦିନୁ ଘିହାମି ଘିହାମି ବୋଲୁଛେ, ଲେକିନ୍ କେବେ ଘିହେ ନି ପାର୍ବାର୍। କେତେବେଲେ ତାର୍ ଛେଲ୍କେ ଘିହାସି ତ କେତେବେଲେ ତାକର୍ ମେଲଛାକେ ଘିହାସି, ଆର୍ କେତେବେଲେ ତାକର୍ ଯେନ୍ଟା ପାର୍ଲା ସେନ ଘୁଟି ଦେସି ତାର୍ ବାଣ୍କେ। ଲେକିନ୍ ମେହେଜି କି ଟୁକେଲ୍ ଗୁଟେ ବି ନି ପାଏବାର୍। ଦିନେକର ଘଟଣା କାଣା ହେଇଛେ କି, ଘୁଟୁ ତାକର୍ କ୍ଷେତ୍ ଥିନ୍ ଛେଲ୍ ଚରଉଥିସି, ଆର୍ ସେ ତାର୍ ମୋବାଇଲ୍ ଥିନ୍ ଇଂଲିଶ୍ ଫିଲ୍ମଟେ ବହରାସି ଆରୁ ଦେଖ୍ସି। ଯେତ୍କି ବେଲ୍କେ ତାର୍ ବାଣ୍ଟା ଟଙ୍ଗ ଟଙ୍ଗେଇ ଯାଏସି, ଘୁଟୁ ଇଆଡ଼େ ସିଆଡ଼େ ଦେଖି ଦେଖ୍ସି, ତାର୍ ପାଖେ କିହେ ବି ନିଥନ୍। ତ ସେ ଛେଲ୍ ଚରଉଥିସି ଯେ ଛେଲ୍ ପାଖ୍କେ ଯାଏସି ଆରୁ ଛେଲ୍କେ ଡାଲ୍ ମୁଠେଇ ଦେଇଦେସି, ଆର୍ ଯେନ୍ତା ରେଗୁଲାର୍ ଛେଲ୍କେ ଘିହାସି ହେନ୍ତା ଛେଲ୍କେ ଘିହୁଥିସି। ଛେଲ୍ର ବାଣ୍ ମାନେ ଘୁଟୁର ବାଣ୍ ଯେତ୍କି ବେଲ୍କେ ଛେଲ୍ ପୁଇତ୍ରେ ପଶି ଯାଏସି, ଛେଲ୍ ପୁରା କିଲକିଲେଇ ଯାଏସି, ମେ ମେ କରୁଥିସି, ଆର୍ ଘୁଟୁଟା ଇଆଡ଼୍କେ କଷିକରି ଘିହୁଥିସି। ଇ ଆବାଜ୍କେ ଶୁଣିକରି ଗୋଟେ ବୁଢ଼ୀଟେ ସିଆଡ଼୍କେ ଝାଡ଼ା ହେଉଥିସି, ଆର୍ ଦେଖିଦେସି ଯେ କିନି ଗୋଟେ ପିଲାଟେ ଗୋଟେ ଛେଲ୍କେ ଘିହୁଥିସି। ତାପରେ ହେତ୍କେ ଦେଖ୍ସି ଆର୍ ସେ ବୁଢ଼ୀଟା ଆସି ଆରୁ ଧମକାସି, ହରେ ବାଗଧରା ତତେ ଆର୍ କିହେ ବି ତତେ ନି ମିଲ୍ଲେ କେଁ, ଲାଷ୍ଟ୍କେ ତୁଇ ଛେଲ୍ ଚରାସୁ ଆରୁ ସେ ଛେଲ୍କେ ଘିହୁଛୁ ଯେ ବୋଲ୍ସି। ଘୁଟୁ ହେତ୍କେ ଠିଆ ଉଠି ଦେସି ଆରୁ କହେସି କି ମୁଇଁ ଘିହାବାର୍ ଲାଗି ତ ଖୁବ୍ ଚେଷ୍ଟା କର୍ସି, ଲେକିନ୍ କିହେ ବି ନି ମିଲ୍ବାର୍, ସେଥିର୍ଲାଗି ବୋଲିକରି ମୁଇଁ ଛେଲ୍ ଥିନ୍ ଏକା କାମ୍ ଚଲଉଛେଁ ବୋଲ୍ସି। ତାପରେ ବୁଢ଼ୀଟା ରିସ୍ମି ହେଇଯାଏସି ଆର୍ କହେସି ଯେ ଠିକ୍ ଅରେ ରୁମ୍ଖିଆ, ତୋର୍ ମାଆକେ ଯାଇକରି କହେମି ଯାଉଛେଁ ବୋଲ୍ସି। ତାପରେ ଘୁଟୁ ତାର୍ ପାଖ୍କେ ଆସି ଆରୁ କହେସି କି ଆଇଗୋ, ତୁଇ କାହାକେ କୁହାକୁହି ନି କର୍ନ, ମୁଇଁ ଆକ୍ଚୁଆଲି ତ ଭୁଲ୍ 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 କରିଦେଇଛେଁ, ତୁଇ କାହାକେ ନି କହନ ବୋଲ୍ସି। ଯେତ୍କି ବେଲ୍କେ କାହାକେ ନି କହନ ବୋଲ୍ସି ଭାଇମାନେ, ସେ ବୁଢ଼ୀର୍ ନଜର ପଡ଼ୁ ପଡ଼ୁ ଘୁଟୁର ବାଣ୍ରେ ନଜରଟା ପଡ଼ି ଯାଏସି। ଯେତ୍କି ବେଲ୍କେ ଘୁଟୁର ବାଣ୍ରେ ନଜରଟା ପଡ଼ି ଯାଏସି, ବୁଢ଼ୀକେ କରେଣ୍ଟ ଝଟକା ଫିଙ୍ଗିଲା ବେଦାନ ଫିକ୍ସି। ବୁଢ଼ୀଟା କହେସି ଯେ ବୁଆଗୋ, ଏଡ଼କି ବଡ଼ ବାଣ୍ଟେ ଧରିଯିବାରେ କୁଚି ଦେଉଛୁ ଛେଲ୍କେ ଯେ ବଞ୍ଚିବାରେ ଗାଡ଼ସୁଆ ବୋଲ୍ସି। ତାପରେ ହେତ୍କେ ଘୁଟୁଟା ବୋଲ୍ସି ଯେ କାଁ କରବୁ କୁ ଆଇ, ମୁଇଁ ଘିହାବାର୍ ଲାଗି ପୁରା ପାଗଲ ହେଇଯାଉଛେଁ, ଆର୍ ମତେ ଘିହା ନେଇ ମିଲ୍ବାର୍ ବୋଲିକରି ମୁଇଁ ଛେଲ୍କେ ବି ଘିହଉଛେଁ ବୋଲ୍ସି। ତାପରେ ତାର୍ ଆଇ ବୋଲ୍ସି କି ସେ 65 ବର୍ଷିଆ ବୁଢ଼ୀ ବୋଲ୍ସି ଯେ ଆଜିକାଲି ଦୁନିଆରେ କାଣା ନେଇ ମିଲ୍ବାର୍, ଖାଲି ଇ ରୁମ୍ଖିଆମାନେ ଖାଲି ଇଂଲିଶ୍ ଫିଲ୍ମ ଦେଖୁଛନ୍ ଆର୍ ବାଣ୍କେ ଘୁଟୁଛନ୍ ଆର୍ ଛେଲ୍ ଛୁଲାକେ ଘୁଟୁଛନ୍, ମେହେଜି ମୁଁ ଯା ଗୁଟେକେ ଘିହାତୁ ଯେ ଭଲ୍ ଲାଗ୍ତା ବୋଲ୍ସି। ଯେତ୍କି ବେଲ୍କେ ଇ କଥାଟା କହେସି, ଘୁଟୁଟା କହେସି କି ମତେ ମେହେଜି ମିଲ୍ ନି ମିଲ୍ବାର୍ ବୋଲି ତ ମୁଇଁ ଛେଲ୍କେ ଘିହୁଛେଁ ବୋଲ୍ସି। ତାପରେ ହେତ୍କେ ସେ ବୁଢ଼ୀଟା ରିସ୍ମି ହେଇଯାଏସି ଆରୁ ଯାଉଛେଁ ତୋର୍ ବୁଆ ଆର୍ ମାଆକେ କହେମି ବୋଲ୍ସି। ଘୁଟୁଟା ତାର୍ ଗୋଡ଼ ଧରସି ଆର୍ କହେସି କି ଆଇ, ମୁଇଁ ଏଦିନୁ ଆର୍ ଏନ୍ତା କାମ୍ କେବେ ବି ନି କରେନ, ତୁଇ ଜାଣା ବୋଲ୍ବୁ ମୁଇଁ ସେଟା କର୍ମି, ଲେକିନ୍ ମୋର୍ ମାଆ ବୁଆକେ ନି କହେବୁ ବୋଲ୍ସି। ତାପରେ ଆଇ ବୋଲ୍ସି ଯେ ଠିକ୍ ଅଛେ, ତତେ ନି କହେଁ, ହେଲେ କିନି ତୁଇ ଗୋଟେ କାମ୍ଟେ କଲେ ମୁଁ କେବେ ନି କହେ ତ କାହାକେ ବୋଲ୍ସି। ତାପରେ ଘୁଟିଟା ବୋଲ୍ସି ଯେ ଠିକ୍ ଅଛେ, କାଣା କାମ୍ କରୁଛୁ କହ ବୋଲ୍ସି। ତାପରେ ସେ 65 ବର୍ଷ ଆର୍ ବୁଢ଼ୀ ବୋଲ୍ସି କି ତୁଇ ଛେଲ୍କେ ଯେନ୍ତା ଘିହୁଥିଲୁ ମତେ ହେନ୍ତା ତୁଇ ଘିହାଲି ଯେ ମୁଇଁ ଛାଡ଼୍ମି ବୋଲ୍ସି। ତାପରେ ହେତ୍କେ ଘୁଟୁଟା ପୁରା ଚକମିକ୍ ଯାଏସି ଆର୍ କହେସି ଯେ ବୁଆ, ମୁଁ ଛେଲ୍କେ ଘିହୁ ଘିହୁ ଆଜି ମେହେଜି ଗୁଟେ ଘିହାମି, ହେଟା ବି 65 ବର୍ଷ ଆଟା ବୋଲ୍ସି, ଆର୍ ଛେଲ୍ ପୁଇଦିନ ଇ ପୁଇତ ବି ବଢ଼ିଆଟା ବୋଲ୍ସି ଆର୍ ଠିକ୍ ଅଛେ ବୋଲ୍ସି, ଆର୍ ତାର୍ କଥାକେ ରାଜି ହେଇଯାଏସି। ଯେତ୍କି ବେଲ୍କେ ରାଜି ହେଇଯାଏସି ଭାଇମାନେ, ସକାଳର 11 ବାଜିଥିସି, ଆଖେପାଖେ କିହେ ନିଥନ୍, କୁନ୍ତରା ଗୁଟେକେ ନେଇଯାଏସି ଆରୁ କିନି ଘୁଟୁଟା ପୁରା ନଗ୍ଲି ହେଇଦେସି ଆରୁ କିନି ସେ 65 ବର୍ଷିଆ ବୁଢ଼ୀକେ ବି ଫୁଲ୍ ନଗ୍ଲା କରିଦେସି। ଯେତ୍କି ବେଲ୍କେ ନଗ୍ଲା କରିଦେସି ଭାଇମାନେ, ତାର୍ ଦୁଧ ମାନେ ବି ଛଲି ଯାଇଥାଏନ, ବୁଢ଼ୀ ପୁଇତ ଗୁଟେ ଧରିଥାଏ, ଖରାପ ଲାଗୁଥାଏ। ଲେକିନ୍ ଘୁଟୁର ମଜବୁରି ଥିଲା ବୋଲିକରି ସେ ବୁଢ଼ୀ ପୁଇତକେ ବି ଘିହାବାର୍ ଲାଗି ସେ ଆଗ୍କେ ଆଲା। ଯେତ୍କି ବେଲେ ଭାଇମାନେ ରୋମାନ୍ସ ଫମାନ୍ସ କରିଦେଲାକେ ବୁଢ଼ୀ ପୁରା ସେକ୍ସି ହେଇଗଲା, ସେକ୍ସି ହେଇଗଲା ଆରୁ କିନି ଘୁଟୁର ବାଣ୍କେ ଚପ୍ କରି ଧରିଲା ଆରୁ ଆଇସ୍କ୍ରିମ୍ ଚୁସ୍ଲା ବେଥାନ୍ ଚୁସ୍ଲା। ଘୁଟୁଟା ପୁରା ପରିଶାନ୍ ହେଇଯାଉଥାଏ କି ଆଜିକାଲି ଟୁକେଲ୍ମାନେ ତ ବାଣ ଚୁହିସନ୍, ଲେକିନ୍ 65 ବର୍ଷିଆ ବୁଢ଼ୀ ଗୁଟେ କେନ୍ତା ମୋର ବାଣ୍କେ ଚୁହିଦେଲା ବୋଲ୍ସି ଆରୁ କିନି ସେ ପରିଶାନ୍ ହେଇଯାଏସି। ପରିଶାନ୍ ହେଉନ୍ ହେଉନ୍ ଭାଇମାନେ, ବୁଢ଼ୀ ଯେନ୍ତା ବି ବାଣ୍କେ ଧରିକରି ଘୁଟି ଦେଉଛେ କିନି ବୁଢ଼ୁନ୍ ଘୁଟୁର ବାଣ ଟିଙ୍ଗଟିଙ୍ଗ ହେଇଯାଏସି। ଯେତ୍କି ବେଲ୍କେ ଟିଙ୍ଗଟିଙ୍ଗ ହେଇଯାଏସି, ବୁଢ଼ୀଟା ଚପ୍ କରି ବସିଦେସି, ଆର୍ ଚପ୍ କରି ବସି ଦେଇକରି କିନି ଘୁଟା ଘୁଟି ଦେସି ଯେ ଘୁଟୁର ବାଣ କିନି ପାନ୍ ପଚ୍ ପଚ୍ ବହରି ଯାଏସି। ଯେତ୍କି ବେଲ୍କେ ପାନ୍ ପଚ୍ ପଚ୍ ବାହାରି ଯାଏସି, ବୁଢ଼ୀ ଫେନ୍ ଖସରି ଦେସି ଆର୍ ସେ ପାନ୍କେ କିନି ଚାଟ୍ସି।
चाटी चाटी पूरा खिरखिरा कर देसे। ई सबू देखिकरि घुटु पूरा परेशान हो जाए। घुटुटा मन मन भावुसी टुकेल मन सेक्सी थीसन हेले 65 वर्षिया बुढ़ी मन तो तान नु भी आर सेक्सी सीसन बोलिकी घुटु पूरा परेशान हो जाए। आर घुटु के कहसी ठीक अच्छे मोर पुईत के पारे चाट बोलसी। घुटुटा मजबूरी थी बुढ़ीर 65 वर्षिया बुढ़ीर जितके बिल्के पुईत के चाटसी भाई मैंने पुईत पुता लक लक करतेसी। घुटु के पूरा जोश है जासी कहसी कि पुईत पूरा फुल जोश रे अच्छे बोलसी आरो कि आम चाटला लेखे चाटी बोसी। से भी चाटी चाटी खिरखिरा कर देसी। जितके बिल्ले चाटी चाटी खिरखिरा कर देसी भाई मैंने घुटुर बाण आर पूरा कड़क हो उठसी। तापर घुटु इड़े सियाड़े नहीं देखिकी बुढ़ी के पूरा डगी बनई देसी। डगी बनई देकर कि डगी स्टाइल रे एंता कि हागी हे देसी जे कि पुईतरु पैन पच पच बाहरी जासी। जितके बिल्के पुईतरु पैन पच बाहरी जासी भाई मैंने तुम्हें विश्वास नहीं करब बुढ़ी पूरा दिल खुश हो जासी। आर कहसी कि नाती रे तोर बाणर किसी दम अच्छे आर तोर ददा मत के घेहुथिर मत आज के 65 वर्ष है न 10 वर्ष है मुझे नहीं गिहा खेईर ए दिन तु मत डेली गिहाबू बोलिकी से दिन कि 65 वर्षा बुढ़ी आर से घुटु जोर गिहा कचा लगसन। ये गिहा कचा भितर लगू लगू भाई मैंने केत बेलके घुटुर तार बड़मा देखी दीछे जे कि से पुईत के पूरा आंगठी मारि मारि पूरा भिजे जला न हटात जिते बेले घुटु देखी देसी तार बड़मा के चमकी जासी। जितके बेलके चमकी जासी तार बड़मा तार पाके आसी आर घुटु तोर आई के जेनता घिहालु मते पारे हेंता घिहा नहीं तो तोर माँ बुआ के कहि देमि बोलसी। घुटुटा फेन मजबूरी हो जासे आरो भाई मैंने तार बड़मा पाके जासे आरो कि तार बड़मा के दली बसी। जितके बेलके तार बड़मा के दली बसी इड़े तार 65 वर्ष आई घुटु के बोलसी जे तोर बड़मा के घिहा आर मते भी घिहा बोलसी। ई दुई लोग के एंता घिहा घे देसी जे तुम्हें विश्वास नहीं करब दुई लोगर पैंट पचई जासी। तो भाई मैंने आम स्टोरीटा आपण को केंता लगला जदि टिके भी भल लगी था बोले कि आम वीडियो के टिके लाइक कर देबे और स्टोरीटा आपण मानकर सांग साथी समस्ते देखबार छे बोले व्हाट्सएप फेसबुक इंस्टा चारिआड़े टिके शेयर कर देबे। और पहला ही करी आम स्टोरीटा आम ई चैनल थी जदि आपण माने देखुछन पॉकेट एफएम ओडिया के बोले पाखे सब्सक्राइब कर देबे पाखे अच्छे बेल आइकनटा टाके टिके बाण के जेंता होला सो हेंता टिके होले देले कि आम घिहा कचार फ्रेश फ्रेश वीडियो जेंटा छाणसू आपण माने देखि पारबे सुनि पारबे आरो मस्त इंजॉय करि पारबे। फेन पारे भेट पड़मा गोटे नुआ वीडियो सांगे।